ଆଜିଠାରୁ ଟିକେଟ୍ ବିକ୍ରି ଭୁବନେଶ୍ୱର ଓ ରାଉରକେଲାରେ 2023 ଜାନୁଆରୀ 13ରୁ ଆରମ୍ଭ ହେବାକୁ ଯାଉଥିବା ହକି ବିଶ୍ୱକପ୍ ପାଇଁ ଉତ୍ସାହ କ୍ରମେ ବଢ଼ିବାରେ ଲାଗିଛି। ଅନଲାଇନ୍ ଟିକେଟ୍ ପ୍ରତି ଦର୍ଶକ ଅହେତୁକ ଆଗ୍ରହ ଦେଖାଇଥିବା ବେଳେ ବକ୍ସ ଅଫିସ୍ ଟିକେଟ୍ ବିକ୍ରି ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି। 2023 ଜାନୁଆରୀ 29 ପର୍ଯ୍ୟନ୍ତ ହେବାକୁ ଯାଉଥିବା ଏହି ମେଗା ପ୍ରତିଯୋଗିତାରେ ବିଶ୍ୱର ଶ୍ରେଷ୍ଠ 16ଟି ଦଳ ଅଂଶଗ୍ରହଣ କରିବେ। ଓଡ଼ିଶାର 2ଟି ଭେନ୍ୟୁରେ ମୋଟ 44ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଭାରତୀୟ ହକିର ନୂଆ ଆକର୍ଷଣ ଦର୍ଶକ କ୍ଷମତା 20,000ରୁ ଅଧିକ ରହିଥିବା ବେଳେ ଆଇକନିକ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଦର୍ଶକ କ୍ଷମତା 15,000ରୁ ଉର୍ଦ୍ଧ୍ୱ। ଆଜିର ଏହି ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଉତ୍କଳ, ଜୟ ଓଡ଼ିଶା।